ପିଲାମାନେ ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ର ପାଠ 1 କଣ ଓ କଣର ମାପ। ଏହି ଚିତ୍ରକୁ ଦେଖ। ଏହି ଚିତ୍ରରେ କେତେ ଗୁଡ଼ିଏ ପକ୍ଷୀ ଗୁଡ଼ିକର ଚିତ୍ର ଦିଆଯାଇଛି। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା ସେଗୁଡ଼ିକ ଉପରେ 1 ଚିହ୍ନ ଦିଅ। ଯେଉଁ ଗୁଡ଼ିକର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରିଛି ସେଗୁଡ଼ିକ ଉପରେ ଭୁଲ ଚିହ୍ନ ଦିଅ। ଏବେ ଆମେ ଦେଖିବା ଏହାର ଥଣ୍ଟ ସିଧା, ଏହା ଉପରେ 1, ଏହାର ଥଣ୍ଟ ସିଧା 1, ଏହାର ଥଣ୍ଟ ସିଧା, ଏଠି 1 ଚିହ୍ନ ଦେବା, ଏହାର ଥଣ୍ଟ ସିଧା, ଏଠି 1 ଚିହ୍ନ ଦେବା ଏବଂ এই ଚଢ଼େଇର ଥଣ୍ଟ ବକ୍ରରେଖା, ଏଠି ଭୁଲ ଚିହ୍ନ ଦେବା। ଏହି ଚଢ଼େଇର ଥଣ୍ଟ ବକ୍ରରେଖା, ଏଠି ଭୁଲ ଚିହ୍ନ ଦେବା। ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ରେଖାଖଣ୍ଡ ଆମେ କେଉଁଠି ଦେଖୁଛନ୍ତି? ବହିର ଧାର, ଇଟାର ଧାର, ସ୍କେଲର ଧାର, ଖାତାର ଧାର, ଡ୍ୟାସିଲ ଖୋଳର ଧାର, ଏସବୁ ସରଳ ରେଖା ଏବଂ ରେଖାଖଣ୍ଡ। ବକ୍ରରେଖା କେଉଁଠି ଦେଖୁଛନ୍ତି? ଝିଅମାନେ ଓ ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଚୁଡ଼ିର ଧାର, ଡେକ୍ଚିର ଧାର, ଗ୍ଲାସର ମୁହଁର ଧାର ଏବଂ ଥାଳି ବା ପ୍ଲେଟର ଧାର, ଏସବୁ ହେଲା ବକ୍ରରେଖା। ସ୍କେଲ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପୂର୍ବ ଶ୍ରେଣୀରେ ଜାଣିଛନ୍ତି। ଏବେ ଆମେ ତାକୁ ମନେ ପକାଇବା। ଆମେ କେତେ ଗୁଡ଼ିଏ ରେଖାଖଣ୍ଡ ନେଲେ, ଏବେ ସ୍କେଲ ସାହାଯ୍ୟରେ ଏହାର ଦୈର୍ଘ୍ୟ ମାପିବା। ସ୍କେଲ ନେବା, ସ୍କେଲର ଏହି ବଡ଼ ଗାରଟି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଉପରେ ରଖିବା। ପ୍ରାନ୍ତ ବିନ୍ଦୁ ସହ ସମାନ ରଖିଲେ ଏବେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍କେଲର ଯେଉଁ ସଂଖ୍ୟା ସହିତ ସମାନ ଭାବରେ ସୂଚିତ ହେଉଛି ସେହି ସଂଖ୍ୟାକୁ ସ୍କେଲ ରେଖାଖଣ୍ଡର ଦୈର୍ଘ୍ୟ କହିବା। ରେଖାଖଣ୍ଡର ଅନ୍ୟ ବିନ୍ଦୁଟି 7 ଅଙ୍କ ସହିତ ସମାନ ଭାବରେ ରହୁଛି। ଆମେ ଏହି ରେଖାଖଣ୍ଡର ଦୈର୍ଘ୍ୟ ନେବା 7 ସେମି। ଏବେ ଘ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ସ୍କେଲର ବଡ଼ ଗାରଟିକୁ ଗ ବିନ୍ଦୁ ଉପରେ ରଖିବା। ଅନ୍ୟ ପ୍ରାନ୍ତ ବିନ୍ଦୁଟି ସ୍କେଲର କେଉଁ ସଂଖ୍ୟା ସହିତ ସମାନ ଅଛି? ଏଠି 6 ଅଛି। ଏହି ଗାର ଗୁଡ଼ିକ ଆମେ ଗଣିବା। 1 2 3 4। ଏହି ରେଖାଖଣ୍ଡର ଦୈର୍ଘ୍ୟ 6.4 ସେମି। ଘ ରେଖାଖଣ୍ଡର ଦୈର୍ଘ୍ୟ 6.4 ସେମି। ଏବେ ଆମେ 6 ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଏ ପ୍ରଥମ ସ୍କେଲର ବଡ଼ ଗାରକୁ ଚ ଉପରେ ରଖିବା। ଚ ବିନ୍ଦୁ ଉପରେ ରଖି ଅନ୍ୟ ପ୍ରାନ୍ତ ବିନ୍ଦୁଟି ଏହି ଗାର ସହିତ ସମାନ ହେଉଛି। ଗଣିବା 1 2 3 4 5 6। ଏହି ରେଖାଖଣ୍ଡର ଦୈର୍ଘ୍ୟ 3.6 ସେମି। ଛଅ ରେଖାଖଣ୍ଡର ଦୈର୍ଘ୍ୟ 3.6 ସେମି। ଏହିଭଳି ଆମେ ସ୍କେଲ ସାହାଯ୍ୟରେ ରେଖାଖଣ୍ଡର ଦୈର୍ଘ୍ୟ ମାପିଲେ।
ତୁମ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବାର ଦେଖୁଛ ସେଗୁଡ଼ିକ ତଳ ସାରଣୀରେ ଲେଖ। ପ୍ରତ୍ୟେକର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମ ଗଣିତ ବହିର ଧାର, ଖାତାର ଧାର, ଡ୍ୟାସିଲ୍ ଖୋଳର ଧାର, ଇଟାର ଧାର ଦୈର୍ଘ୍ୟ ଏସବୁ ଆମେ ମାପିବା। ଆମେ ବର୍ତ୍ତମାନ ଆମ ଖାତାର ଦୈର୍ଘ୍ୟ ମାପିବା। ଏହି ଲମ୍ବା ଗାରଟିକୁ ଖାତାର ଦୈର୍ଘ୍ୟ ଧାରର ମୁଣ୍ଡରେ ରଖିବା ସମାନ ଭାବରେ। ଖାତାର ଧାରର ପ୍ରାନ୍ତ ବିନ୍ଦୁ ସହ ସମାନ ଭାବରେ ରଖିଲେ ଏହାର ଦୈର୍ଘ୍ୟ ହେଲା ଆମର ଖାତା ବଡ଼ ହେଇଯାଉଛି, ସ୍କେଲ୍ ଛୋଟ ହେଇଯାଉଛି। ଇଏ ହେଲା 15 ସେମି ଏବଂ ଆଉ ଟିକେ ଆମେ ବଢ଼ିଦେବା, ଇଏ ହେଲା 2.5 ସେମି। ହେଲେ ଆମର ଖାତାର ଦୈର୍ଘ୍ୟ କେତେ ହେଲା? ସିଏ 15 ସେମି, ସିଏ 2.5 ସେମି, ହେଲା 17 ସେମି। ଆମେ ଆଉ ଗୋଟିଏ ଖୋଳ ନେଲେ, ଏବେ ଆମେ ଏହାର ଦୈର୍ଘ୍ୟ ମାପିବା। ଏହି ସ୍କେଲର ବଡ଼ ଗାରକୁ ଏହାର ଧାର ସହିତ ସମାନ ଭାବରେ ପ୍ରାନ୍ତ ବିନ୍ଦୁ ସହିତ ରଖିବା। ରଖିଲେ ଏହାର ଦୈର୍ଘ୍ୟ ହେଲା 9.2 ସେମି। ଏହାର ପ୍ରସ୍ଥ ମାପିବା। ଏହାର ପ୍ରସ୍ଥର ଦୈର୍ଘ୍ୟ ହେଲା 4 ସେମି। ଆମେ ସରଳ ରେଖାର ବା ରେଖାଖଣ୍ଡର ଦୈର୍ଘ୍ୟ କେମିତି ମାପିଲେ ଜାଣିଲେ। ଏବେ ଆମେ ବକ୍ରରେଖାର ଦୈର୍ଘ୍ୟ ମାପିବା। ଏବେ ଆମେ ବକ୍ରରେଖାଟି ଅଙ୍କନ କରିବା। ଆମେ ଗୋଟିଏ ବିନ୍ଦୁ ନେଲେ ଏବଂ ତାର ବିପରୀତ ଦିଗରେ ଅନ୍ୟ ଏକ ବିନ୍ଦୁ ନେଲେ। ବିନ୍ଦୁ ଦୁଇଟିର ନାମ ଦେବା ଚ ଏବଂ ଛ। ଏବେ ଏହି ଦୁଇ ବିନ୍ଦୁକୁ ଯୋଡ଼ି ଆମେ ଏକ ବକ୍ରରେଖା ଅଙ୍କନ କରିବା। ଚ ଛ ବକ୍ରରେଖା। ଏହାର ଦୈର୍ଘ୍ୟ ଆମେ କେମିତି ମାପିବା? ଆମେ ଗୋଟିଏ ସୂତା ନେବା। ସୂତାର ପ୍ରାନ୍ତ ବିନ୍ଦୁକୁ ଚ ବିନ୍ଦୁ ଉପରେ ରଖି ଚ ଛ ବକ୍ରରେଖା ଉପରେ ସମାନ ଭାବରେ ରଖିବା, ଯେମିତି ସୂତାଟି ଚ ଛ ବକ୍ରରେଖା ସହ ମିଶି ରହିବ। ଆମେ ସୂତାଟିକୁ ଚ ଛ ବକ୍ରରେଖା ଉପରେ ସମାନ ଭାବରେ ରଖିଲେ ଏବେ ବକ୍ରରେଖାର ଛ ବିନ୍ଦୁ ସୂତାର ଯେଉଁ ସ୍ଥାନ ସହିତ ସମାନ ହେଉଛି ସେଠି ଆମେ ଚିହ୍ନ ଦେବା। ଏବେ ସୂତାଟିକୁ ଆମେ ଉଠେଇ ନେବା। ଏବେ ଆମେ ସୂତାଟିକୁ ସ୍କେଲ୍ ଉପରେ ପକେଇ ତାର ଦୈର୍ଘ୍ୟ ମାପିବା। ସୂତା ଉପରେ ଥିବା ଦାଗଟି ସ୍କେଲର ଯେଉଁ ସଂଖ୍ୟା ସହିତ ସମାନ ହେବ ବକ୍ରରେଖାର ଦୈର୍ଘ୍ୟ ସେତିକି ହେବ। ଆମର ସୂତା ଉପରେ ଥିବା ଦାଗ 8 ସଂଖ୍ୟା ସହିତ ସମାନ ହେଉଛି। ଆମେ ବକ୍ରରେଖାର ଦୈର୍ଘ୍ୟ 8 ସେମି। ଆମେ ଆଜି କ'ଣ ଜାଣିଲେ? ସରଳ ରେଖା ବକ୍ରରେଖାର ଖଣ୍ଡର ଦୈର୍ଘ୍ୟ ମାପ।